ନୂଆ ଯୋଜନାର ନାଁ ନିର୍ବାଚନୀ ଲଲିପପ୍ ସରକାର ବିରୋଧୀ ହାୱାକୁ ପ୍ରଶମିତ କରିବାକୁ ବ୍ଲୁପ୍ରିଣ୍ଟ ନିର୍ବାଚନ ପୂର୍ବରୁ ପୁଣି ଭଣ୍ଡାର ଖୋଲି ଟଙ୍କା ବର୍ଷା କରିବେ ସରକାର ଭୋଟ ଆସିଲା ନୂଆ ଯୋଜନା ଆଣିବାକୁ ଅଣ୍ଟା ଭିଡ଼ିଲେ ସରକାର 14 ମାସର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବା ଲାଗି ସବୁ ବିଭାଗକୁ ନିର୍ଦ୍ଦେଶ ଜାନୁଆରୀ ପ୍ରଥମ ସପ୍ତାହରେ ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ ନଜର ପକାନ୍ତୁ ଯୋଜନା ଓ ସମନ୍ୱୟ ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ଲେଖାଯାଇଥିବା ଏହି ଚିଠି ଉପରେ କେଉଁ ନୂଆ ଯୋଜନା ସରକାର ଓ ସାଧାରଣ ଲୋକଙ୍କ ମଧ୍ୟରେ ସମନ୍ୱୟକୁ ବଢ଼ାଇ ପାରିବ ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ କୁହାଯାଇଛି ଏପରିକି ନିର୍ବାଚନ ପୂର୍ବରୁ ଫିତାକଟା ପର୍ବ ଲାଗି ଚାଲୁ ରହିଥିବା ସମସ୍ତ ପ୍ରକଳ୍ପଗୁଡ଼ିକର ଷ୍ଟାଟସ୍ ରିପୋର୍ଟ ବି ମଗାଯାଇଛି ତେବେ ନିର୍ବାଚନ ପୂର୍ବରୁ ନୂଆ ଯୋଜନା ଲାଗି ସରକାରଙ୍କ ଏପରି ତରବରିଆ ପ୍ରସ୍ତୁତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଗତ ନିର୍ବାଚନକୁ ହାତେଇବା ପାଇଁ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ଯୋଜନା କରିକି ଆରମ୍ଭ କଲେ ଏବଂ ତାପରେ ସେ ଯୋଜନାଗୁଡ଼ିକ ବନ୍ଦ କଲେ ସେ ଷଡ଼ଯନ୍ତ୍ର ପୁରାପୁରି ଭାବରେ ସାଧାରଣ ଲୋକ ଓଡ଼ିଶା ପ୍ରଦେଶର ବୁଝିସାରିଛନ୍ତି ତେଣୁକରି ଆଉ ପ୍ରହେଳିକା ଯେତେ ତିଆରି କଲେ ବି ଲୋକେ ସେଥିରେ ପ୍ରହେଳିକାରେ ଅନ୍ତତଃ ପ୍ରହେଳିକାର ଜାଲରେ ପଡ଼ିବାର ଅବସ୍ଥା ନାହିଁ ସରକାର ଯେକୌଣସି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତୁ ବା ବିଭିନ୍ନ ଯୋଜନା ପ୍ରସ୍ତୁତ କରନ୍ତୁ ନିଶ୍ଚିତ ଭାବରେ ଆଣ୍ଟି ଇନ୍କମ୍ପିସି ହେବ ଲୋକମାନେ ସରକାରଙ୍କ ବିରୁଦ୍ଧରେ ଭୋଟ ଦେବେ ରାଜ୍ୟ ସରକାର ନିଶ୍ଚିତ ଭାବରେ ହାରିବେ ସେପଟେ 2019 ନିର୍ବାଚନ ପୂର୍ବରୁ ଆସିଥିବା କିଛି ଯୋଜନା ବି ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ ଅଙ୍ଗୁଳି ଉଠାଇଛି ଯେପରିକି ନିର୍ବାଚନ ଠିକ୍ ପୂର୍ବରୁ ସରକାର ଆଣିଥିବା କାଳିଆ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ବାସ୍ତବତାକୁ ଲୋକେ ଏବେ ଯାଏଁ ବି ବୁଝିପାରିଲେନି ନିର୍ବାଚନ ପରେ 3 ଲକ୍ଷରୁ ଅଧିକ ଅଯୋଗ୍ୟ କାଳିଆ ଯୋଜନା ହାତେଇଥିବା ଧରାପଡ଼ିଲା ଏପରିକି ଯୋଜନାରେ ମିଳୁଥିବା ବାର୍ଷିକ 10,000 ସହାୟତା ରାଶିକୁ 4,000କୁ କମାଇ ଦେଲେ ରାଜ୍ୟ ସରକାର ସେପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକଙ୍କୁ ଘରୋଇ ହସ୍ପିଟାଲରେ ଚିକିତ୍ସା ନ ମିଳିବା ଲୋକଙ୍କୁ ନିରାଶ କରିଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନିର୍ବାଚନ ପୂର୍ବରୁ ସରକାର କୋଟି କୋଟି କରଦାତାଙ୍କ ପଇସାକୁ ପାଣି ଭଳି ବୁହାଇ ଆଣିଥିବା ପିଠା ଆମ ଗାଁ ବିକାଶ ଓ ବିଜୁ ଯୁବ ବାହିନୀ ପରି ଯୋଜନାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଲେ ଆଉ ଏବେ ପୁଣି ଥରେ 24 ପୂର୍ବରୁ ନୂଆ ଯୋଜନା ଆଣିବା ନେଇ ଚାଲିଥିବା ଏହି ପ୍ରସ୍ତୁତିକୁ ନେଇ ବିଜେଡି କ'ଣ କହୁଛି ଶୁଣନ୍ତୁ ବିଜୁ ଜନତା ଦଳ କୌଣସି ନିର୍ବାଚନକୁ ଆଖି ଆଗରେ ରଖି କୌଣସି ଚିନ୍ତା କରେନି ସାମଗ୍ରିକ ବିକାଶ କରିବା ପାଇଁ ରାଜ୍ୟର ଏବଂ ସବୁଠାରୁ ତଳସ୍ତରରେ ଥିବା ଲୋକମାନଙ୍କର ତାଙ୍କର ଉନ୍ନତି କରିବା ପାଇଁ ବିକାଶ କରିବା ପାଇଁ ବିଜୁ ଜନତା ଦଳ ସବୁବେଳେ ବଦ୍ଧପରିକର ଚର୍ଚ୍ଚା ହେଉଛି 2019 ନିର୍ବାଚନ ପୂର୍ବରୁ ଯେମିତି ଯୋଜନାରେ ଲୋକଙ୍କ ପାଖରେ ନଗଦ ନିର୍ବାଚନୀ ଟଙ୍କା ସରକାର ପହଞ୍ଚାଇଥିଲେ ଏବେ ସେହି ସମାନ ଫର୍ମୁଲା ଆପଣେଇବେ ଇନ୍ଡାଇରେକ୍ଟ ନୁହେଁ ବରଂ ଡାଇରେକ୍ଟ ଟଙ୍କା ପହଞ୍ଚାଇବାକୁ ଯୋଜନା କରୁଛନ୍ତି ସରକାର ତେବେ ଏସବୁ ଭିତରେ ମାଗଣା ସ୍କିମ୍କୁ ନେଇ ସୁପ୍ରିମକୋର୍ଟଙ୍କ ବିରକ୍ତି ପ୍ରକାଶ ଓ ନିର୍ବାଚନ କମିଶନଙ୍କ ରିପୋର୍ଟ ତଲବ ସରକାରଙ୍କ ଉପରେ କେତେ ପ୍ରଭାବ ପକାଇ ପାରୁଛି ତା ଉପରେ ନଜର ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍